ଭଗବାନ ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣ ଆଇ ହୋପ୍ ଭଲରେ ଥିବେ ମୁଁ ଦୀପା ଆପଣଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର୍ ଦେବାକୁ ତ ମୁଁ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି ମୋର ମାମୁଙ୍କ ଘରେ ତ ଦେଖିବା ସବୁ କ'ଣ କରୁଛନ୍ତି ମୋ ମାମୁଁ ଘରେ ଏଠି ମୋ ମାଇଁ ଆରେ ବା ତୁ ବିରି ବାଟୁଛ ହାଇ କହିଦେ ସମସ୍ତେ ହାତରେ ମୋ ଫ୍ରେଣ୍ଡସ୍ ମାନେ ସବୁ ନାଇଁ ଆକ୍ଚୁଆଲି ମାଇଁ ମୋର ଜାଣିପାରିଲେନି ତ ମାଇଁ ଏଠି କବେ ବିରି ବାଟା ହଉଛି ଏଇ ତ ଶୀଳ ମଜା ଆଉ ଅଛି ଏବେ ସିନା ସବୁ ସୁବିଧା ଲୋକଙ୍କର ହେଇଗଲାଣି ଶୀଳ ବଟା ଶୀଳ ଖିଆ ଏଟା ସବୁ ଅଛି କି ଆଉ ଏଇଆ ବା ହଁ ମୋର ଆଉ ଗୋଟେ ମାଇଁ କଣ କରୁଛନ୍ତି ମାଇଁ କଣ କରୁଛ ଆଚ୍ଛା ରୋଷେଇ ଟିକେ ସମସ୍ତେ ହାଇ କହିଦିଅ ମାଇଁ ଗୋଟେ ଭାତ ବସେଇଛନ୍ତି ଖିଆ ପିଆ କିଛି ହେଇନି ଚା ଆଚ୍ଛା ହଉ ତମ ଚା ପାଣି ଖିଅ ରୋଷେଇ ତାହେଲେ ଆରମ୍ଭ କରିବ ତାହେଲେ ମୁଁ ଚାଲିଲି ନା ଖାଇବି କଣ ଯେ ଆସିଥିଲି ଧାନ ନବା ପାଇଁ ନା ନା ମାଇଁ ବିସ୍କୁଟ ଫିସ୍କୁଟ କିଛି କୁହନି ମୁଁ ଚାଲିଲି ଘରକୁ ଯିବି ଘରକୁ ଗଲେ ଚୁଡା ଖାଇବି ଆଜି ଆଜି ଚୁଡା ଖାଇବାକୁ ଇଚ୍ଛା ଅଛି ନାଇଁ ଆଉ ଟାଇମ ନାହିଁ ବା ବନେଇକି ଖାଇବାକୁ ଟାଇମ ଲେଟ୍ ହେଇଗଲାଣି ଖାଇବା ଲେଟ୍ ହେଇଗଲାଣି ବା ନାଇଁ ଟିକେ ଜଲ୍ଦି ଏଇଟା ଇଏ କରିଦେଇଥିଲେ ହଁ ଶୁଖି ଯାଇଥାନ୍ତା ମାମୁଁ ଏଠି ଆମର କୀର୍ତ୍ତନ ମାନେ ଭାବିନଥିଲି କେବେ ଆମ ଘର ଲୋକ ବି କିଏ ଜଣେ ବଜେଇ ପାରିବ ଭଲ କାମ କରୁଛ ଭଲ ଶିଖୁଛ ଆଉ ଏଠି ସବୁ ଆମର ପୁଣି ରଖା ହଉଛି ସବୁ ରସା ଜିନିଷ ଦେଖା ସବୁ ଡେକ୍ଚି ସବୁ ବାହାର କର ହଁ ଦିଅ ବାହାର କର ଦେଖିବା ମୁଁ ଦେଖୁଛି କୋଉରା କଣ କେମିତି ବାଲ୍ଟି ଗୋଟେ ଓସାରିଆ ମୁହଁ ବାଲା ନାହିଁ ନା ସବୁ ଏମିତି ଡେକ୍ଚି ଗୁଡା ଏମିତିଆ ସବୁ ଭଲ ଅଛି ହଁ ଏମିତିଆ ଓସାରିଆ ବାଲା ଟିକେ ହେଲେ ଭଲ ଲାଗେ ଏଇଟା ନୁହଁ ଏଇଟା ଠିକ ହବ ଏକା ଜିନିଷ ବା ମାମା ତୁ ଆସିକି ଦେଖୁନୁ ତୁ କଣ ଭେଟ ରହିଲୁ ହେଇ ଏକା ଦେଖେଇଲା ସେଇଟା ଆଉ ଗୋଟେ ନା ବା ଗାଙ୍ଗୁଲ ବଡ ନା ହଁ ହେଇ ଆଉ କହୁଛି ପୁରା ବଡ ମୁଁ ଦେଖିକି କଣ କରେ ଆଉ କଣ ରହିଲା ସେତିକି ଜିନିଷ ଆଣିକି ଦବ ଫାଇନାଲି ଏତିକି ସବୁ ରଖା ହେଲା ଆଉ ଆଣି ନାହାନ୍ତି ଆଉ ଯାହା ନେକ୍ସଟ ଟାଇମ ଆଣିଲେ ରଖା ହବ ୟା ଭିତରେ କଣ ରଖିଛ ତାର ଏଇ ଯୋଉ ୟା ଭିତରେ ଗାଙ୍ଗୁଲ ରଖିଲେ କୋଉଠୁ ଆମ୍ବ ଧରିକି ଆସୁ ଏ ବାପରେ ଏତେ ସାରା ଏଡେ ଏଡେ ଆମ୍ବ ହେଲାଣି ନିଜେ ଥୋଇଦବୁ ସବୁ ଇଆଡେ ଘରକୁ ବନ୍ଧୁ ଯାଇଥିଲୁ କି ଆଉ କଣ ଚଟଣି କର ନା କଞ୍ଚା ଖାଇଲେ ଭଲ ଲାଗିବ ତୁ କେମିତି ଯାଇନୁ ଏବେ ପିତ୍ତଳ ଜିନିଷ ରଖା ରଖି ଚାଲିଛି ମୁଁ ଏଟା କିଣିକି ଆଣିଛି ବା
मामा देख आसिक देख जिनस सब देख जिनस सब देख ना हेटा छोटे ठाकुर आईटा बड़ा गोटे ना से साइज रो देख खोल माणी पुणी तांकु ही देबी मु पुणी पुणी तांकु ही आनी के देबी जे नाही जो रहइबो सब नै के जियो तमे दब दब आउ कागो एडो बहुत बड़ा हो जाउ छे ठीक आसे नाही एडो कित्ते बड़ा हो जाउ छे नाही हल्लो काटा पानी पुरी आनी कोना हबो नाही मु तमको आंदी छला कहली हेडले थाली नाही नै एडो गाडवा हो जाउ छे थाली आगर एते सब रखा हला दिया वजन वजन कर ए आमा एटा राधिका को वजन कर दा ए माडिया गोटा हे जा पिंछा हुआ कि जहा भी हो जाओ रखो ए दे देखे पीतल बाहर ला मामा थाली थाली आमर रो फुट्टी का फूल हे जाय छी उठी सब आओ पीतल कंसा रे सब रखा चल छी दिन काई हाबुडे रे पड़ था आज एतक व्यापार हे दांदा हाँ बा देखे सब आज पसंद आसला तो जिन देखे कते बड़ बड़ सब कौटा ढालाटा तो आणु न फिटे देख ढाल खोल देख राम पुटी पूरा छिंछत्र हो जा तो यही सब जिनस किणा है आहरी बाकी अच्छे से आस बणिया दुकान सब पका गोटे पर गोटे पड़ा एवं पाउजी खोला हम धीरे सुस्ते धला है ये मोड़ी मोड़ी के गोड़ ना कौन कौरे हाँ गोर अच्छे मुझ बारिक आदमी गच हाणीप कि मो पचपटे मो लांगुड़ा आसी टांगिया धरिकी हाणी बोली देखिए तो टांगिया ये बहु मत हाणीदेबू मो सेपटे कदमी गचटा जो कदमी गचटा को कदमी नहीं जाइ कांदीटा तो कदमी गचटा हाणी को आए मो पछे पचे गोड़े गोड़े के आसी मुँह हाणी कौन सैटा धरले मुँह हाणी गचटा को मूल रू पकड़े टेकी हेन कौटा हाँ सैटा भी हाणीदे मद हाणी दे सी बस कटोरी तार टांगिया हाणु हाण हाण भल हाणे दे मुझे ये कर तू पारन बो भल दादा कह केते हाणी लुणि अधिक कौ पटे ओल्ल कह पटे ओल्ल एटा हाँ हाँ सेपट आईल बहुत सेपट से आईल देख कहीं तू मट करूल ना था हाणी दौ कौन मट्टी किसी करू नी ओहो मट्टी गुरा किए करूल से जाप ए बो कपाड़ी मुन घर हाणी सारे बो लास्ट मजा अना बो देखी हेपट को छोट छोट कदमी गच गुरा अच्छे हेपट को पल डा कर जानी लुरी डा हुए बो बो सी जाणी कदमी गच डा हुए जा एटा भिड़िया हाँ तु हेक हाणे से था ये नवा ये नवा बो हाणी सारे आ हाले हो गल खोबी खोबी गोड़े हाँ कौन फुंकी देवी कौन भाई आओ तू बस जानी
କଣ ତୋଳୁଛ? ପତର କୋ ପତର ଏଟା କଣ? ପାଳଙ୍ଗ ପାଳଙ୍ଗ ଭୂ ନଡ଼ିଆ ବାହୁଙ୍କ ହାଣିଲେଣି ହେଠୁ କଣ ହାଣୁଛ? ହେଠୁ କଣ ଆଉ ଗୋଟେ ବାହୁଙ୍କ କଣ ହବ ତାହେଲେ? ସେପଟେ ହାଣିଦବା କି ବୋଉ? ସେଟା ହାଣିଦା ଆଉ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ସେଇଟା ଯୋଉଟା ଇଏ ହେଇଛି ନା ମୁଁ ହାଣିଦେବି, ଦେ ଗୋଟାକ ହାଣିଦେ, ସରିଲ ସବୁ ସଫା ହେଇଗଲା ଆଜି ଭାରି ଘର ଝିଅ ଆସେ ତୋଳିଆ ନା ନା ହେଇଟା ନା ମୁଁ ତମ ଉପରେ ପକେଇବୁ ନା କଣ ଏଠି ଛିଡ଼ା ହେଇଛି ଭଲ ବୋଉ ମୋର ମୁଁ ତା ତଳେ ଛିଡ଼ା ହେଇଛି ହାଣୁଛି ଆଉ ପାଳଙ୍ଗ ତୋଳିଆନି କୋଉଠି ବା ଗୋଟେ ତୋଳିଦେଲା ଗଲା ମୁଁ ପାଳଙ୍ଗ ତୋଳିଛ ନାଇଁ ନାଇଁ ହେତିକି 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 ଆଉ ହାଣନ୍ତିନି ଆଉ ମନ ଇଚ୍ଛା ହାଣିଦେଲୁ ଏରା ବାବା ଯେତିକି ହାଣିବା କଥା ହାଣିଥିଲେ ନା ହଁ ବାବା ଆସିକି ଯେତିକି ହାଣିଥିଲେ ହେତିକି ଆଉ ହାଣନି ଏରା ନେଇକି ପୁଣି ଇଏ କରିବା ଝାଡୁ କରିବା ସେ ପଳେଇଲାଣି ଦୌଡ଼ିକି କେତେବେଳେ ଏଥର ଲେମ୍ବୁ ଗଛରେ ବହୁତ ସାରା ଲେମ୍ବୁ ଆସିଛି ଆମର ଭର୍ତ୍ତି ହେଇକି କଷି କଣ ଖେଳିବାକୁ ପଳେଇ ଆସିଲ ଏବେ କଣ କଣ ପଡିଛି ରସୁଣ ପିଆଜ କଇଁଆ ଖଟା ଓହୋ ମୋ ଦେହ ଶୀତେଇ ଯାଉଛି ଦେଖିକି ଖାଇବ ଟିକେ ନାଇଁ ନାଇଁ ତମେ ଖା ଇଏ ବି ହେଇଛି ସମସ୍ତେ ଖାଇବ ବୋଲି ସତରେ ମତେ ଦେଖି ଲୋଭ ଲାଗୁଛି ନାଇଁ ଖଟା ପାଣି ହବନି କଣ ପଡିଲା ପଡିଲା ହେ ଯୋଉ ବିଲକୁ ଯୋଉ ଖଟିବାକୁ ଯାଆନ୍ତିନି ସେମିତି ସେ ବେଶ ହେଇକି ଆସିଛି ନାଇଁ ନାଇଁ ମୁଁ ସେଟା ଖାଇବିନି ମୁଁ ସେ ଖଟା ପାଣି ଖଟାଣି ମୋର ଏତେ ବି ନୁହେଁ ଭଗବାନ ପିଇ ଯାଉଛନ୍ତି ଓ ମୋ ଦାନ୍ତ କଣ ହେଇଯାଉଛି ଏଟାକୁ ଦେଖିଲେ ଆପଣ